ଧର୍ମେନ୍ଦ୍ର ପ୍ରଧାନ ତଥା ଯଦି କହିବା ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ବିଶାଳ ଜନସମାବେଶ, ଶହ ଶହ ଲୋକ, କେବଳ ଯେ ସମ୍ବଲପୁର ନୁହେଁ ସାରା ପଶ୍ଚିମ ଓଡ଼ିଶାର ଶହ ଶହ ଲୋକ ଏଠି ଏକତ୍ରିତ ହୋଇଛନ୍ତି ଏବଂ ଆପଣ ମଧ୍ୟ ଆମଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିଛନ୍ତି, ଆଉ କିଛି ସମୟର ଅପେକ୍ଷା ନାମାଙ୍କନ ପତ୍ର ଦାଖଲ କରିବେ। ସାରା ଓଡ଼ିଶା ଆଜି ମୋଦିମୟ ହୋଇଛି, ଗେରୁଆ ହୋଇସାରିଛି, ଏଥର ପରିବର୍ତ୍ତନ ନିଶ୍ଚିତ। ଓଡ଼ିଶାରୁ 21କୁ 21 ଲୋକସଭା ବିଜେପି ଜିତିବ, ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ଯୋଜନା ଅନୁସାରେ ରାଜ୍ୟ ସରକାର ହେବ, ଏଇଟା ନିଶ୍ଚିତ। ଲୋକଙ୍କର ମଧ୍ୟ ସେହି ଭଲ ପାଇବା, ସେହି ଉତ୍ସାହ ଏବଂ ପଶ୍ଚିମ ଓଡ଼ିଶାର ବିକାଶର କଥା ଯେଉଁ ରହିଛି, ମୋଦି ମଧ୍ୟ ଆସିଥିଲେ, ଶାହ ମଧ୍ୟ ଆସିଥିଲେ, ଆପଣ ମଧ୍ୟ ବାରମ୍ବାର କହୁଛନ୍ତି କି ପଶ୍ଚିମ ଓଡ଼ିଶାର କଥା, ଏବଂ ପଶ୍ଚିମ ଓଡ଼ିଶାକୁ ଗୋଟେ ପଛୁଆ ଜିଲ୍ଲା ବୋଲି, ପଛୁଆ ଅଞ୍ଚଳ ବୋଲି କୁହାଯାଏ। ସାରା ଓଡ଼ିଶାର କଥା, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଆଜି ବିକାଶର ଅପେକ୍ଷା ସାରା ଓଡ଼ିଶାରେ ଲୋକମାନଙ୍କ ଭିତରେ ଅଛି, ପଶ୍ଚିମ ଓଡ଼ିଶାରେ ବିଶେଷ ଅଛି। କାରଣ ଏ ଅଞ୍ଚଳକୁ ଓଡ଼ିଶାର ଯେଉଁମାନଙ୍କ ହାତରେ ଦାୟିତ୍ୱ ଅଛି ସେମାନେ ଅଣଦେଖା କରିଛନ୍ତି, ତାର ଏଇଟା ପ୍ରତିକ୍ରିୟା। କେତେ ସଂଖ୍ୟାରେ ଜନତା ଆଜି ଏଠି ପହଞ୍ଚିଛନ୍ତି। ଓଡ଼ିଆ ଭାଷା ଅସ୍ମିତାର କଥା ମଧ୍ୟ ଉଠୁଛି, ଓଡ଼ିଆ ଭାଷା ଓ ଅସ୍ମିତାକୁ ନେଇକି ବର୍ତ୍ତମାନ ଚିନ୍ତା ହେଇ ନାହିଁ। ଓଡ଼ିଶାର ସଭ୍ୟତା ଆଜି ଚୁନୌତିରେ ଅଛି, ସମସ୍ୟାରେ ଅଛି, ଏ କଥାକୁ ପ୍ରଧାନମନ୍ତ୍ରୀ ନିଜେ ଉଠାଇଛନ୍ତି, ଏଗୁଡ଼ିକ ଏ ନିର୍ବାଚନରେ ବଡ଼ ପ୍ରସଙ୍ଗ ହେବ। ନିହାତି ଭାବରେ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଏବଂ ସେହି ଗୋଟିଏ କଥା ବର୍ତ୍ତମାନ ଯେଉଁ ରହିଛି, ପଶ୍ଚିମ ଓଡ଼ିଶା ନୁହେଁ ସାରା ଓଡ଼ିଶାର କଥା, ଓଡ଼ିଶା ବର୍ତ୍ତମାନ ମୋଦିମୟ ହୋଇଛି, ଏବଂ ଯେଉଁ ରହିଛି ଦୁଇଟି ଫୁଲରେ, ଲୋକସଭା କଥା କୁହନ୍ତୁ, ବିଧାନସଭା କଥା କୁହନ୍ତୁ, ଦୁଇଟି କ୍ଷେତ୍ରର ଭୋଟ ଦେଇ ଯେଉଁ ରହିଛନ୍ତି ସାରା ଓଡ଼ିଶାରେ ଯେଉଁ ରହିଛି, ଯେଉଁ ବିଜେପିକୁ ଜୟଯୁକ୍ତ କରେଇବେ ବୋଲି ଯାହା ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ପ୍ରତିକ୍ରିୟା ରଖୁଥିଲେ। जदि आपंक आम भिड्टे भल लगा तेब चैनल को लाइक, शेयर और सब्सक्राइब करने को जमा भी भूलु ना।